ଆମର ଝିଅଟିକି ଉଠେଇକି ନେଇକି ଗୋଟେ ପୁଅଟେ ପଳେଇଛି। ଆମେ ତୁରନ୍ତ ସମସ୍ତେ କଣ୍ଟାକ୍ଟ କରିଲୁ, ବାହାରିକି ଗଲୁ। ଯିବା ଭିତରେ ଠିକ୍ ସେଇ ବିଞ୍ଝଳା ମା ଉତ୍ତରାଣୀଙ୍କ ମନ୍ଦିର ପାଖରେ ଆମକୁ ମେସେଜ୍ ଆସିକି ପହଞ୍ଚିଲା ଯେ ବରଳହର ପିଲାମାନେ ଏଇସବୁ କାଣ୍ଡ କରିଛନ୍ତି। ସାଙ୍ଗେ ସାଙ୍ଗେ ବୋଲେ ତାଙ୍କ ଏଇ ପୁଅର ବାପାଙ୍କ ନାଁ ହେଉଛି ଚକ୍ରଧର ବରାଳ, ନେଇଥିଲା ଅନିଲ କୁମାର ବରାଳ। ସେଠୁ ଆମେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ତାଙ୍କର ଦୁଆରେ ଗାଡ଼ି ଟିକେ ରଖିଲୁ, ବାଇକ୍ ଟିକେ ରଖିଲୁ, ତାଙ୍କ ଘରେ ଏଣ୍ଟ୍ରି କଲୁ। ଯେତେବେଳେ ଘରେ ଏଣ୍ଟ୍ରି କଲୁ, ଜଷ୍ଟ ଆମେ ଦେଖିଲୁ ଯେ ସେ ପୁଅଟି ଠିଆ ହେଇଛି। ସେଠୁ କବାଟଟାକୁ ଆମେ ଶୁଣିଲୁ, ପାଇଲୁ ଯେ କବାଟ ଭିତରେ ରଖିଛନ୍ତି ବୋଲି। କବାଟଟାକୁ ଧକ୍କା ପକାଇବା ଭିତରେ ସେ ଝିଅଟି ବାହାରିଲା। ସେ ପୁରା ଚିତ୍କାର କରିକି କାନ୍ଦୁଛି। ସେଠୁ ତାକୁ କହିଲେ, ହଉ ଠିକ୍ ଅଛି, ତୁ ଚାଲେ। ସେ ପୁଅଟିକି ଧରିକି ଆମେ ଆମ ଗାଁକୁ ଆସିଲୁ। ଆସିକି ମୁଁ କହିଲି, ନାଇଁ, କେହି ତାକୁ ଟର୍ଚର୍ କରନି। କେବଳ ଗୋଟିଏ ଜିନିଷ, ଆମର ଗଭର୍ଣ୍ଣମେଣ୍ଟ ଅଛି। ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ, ତେଣୁ ଆମର ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଆମେ ତାକୁ ବାନ୍ଧିକି ପକେଇଲୁ। ତାପରେ ପୋଲିସ ସାର୍ଙ୍କୁ ଫୋନ୍ କଲୁ, ଆମର ନାଗବାବୁଙ୍କୁ ଫୋନ୍ କଲୁ, ବାଣପୁର ବି ଫୋନ୍ କଲୁ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତାପରେ ପୋଲିସ ସାର୍ ଯାଇକି ଗାଁରେ ପହଞ୍ଚିଲେ। ତାପରେ ତାଙ୍କ ହାତରେ ଆମେ ହ୍ୟାଣ୍ଡଓଭର କରିଲୁ। ତାପରେ ଆମେ ବର୍ତ୍ତମାନ ପୋଲିସ ସାର୍ କହିଲେ କି ଆମେ ବର୍ତ୍ତମାନ ପୁଅକୁ ନେଇକି ଯାଉଛୁ, ତମେ ଝିଅକୁ ନେଇକି ଆସ ପୋଲିସ ଷ୍ଟେସନକୁ। ଏଫଆଇଆର ବି ହେଇଗଲା। ଆମେ ଆସିକି ପହଞ୍ଚୁ। ଏଇଟା ତ ଗୋଟେ କ୍ଲାସ୍ 8 ପିଲାଟେ, 12 ଇୟର୍ସ। ଏଇଟା ଗୋଟେ ମାନେ କ୍ଲାସ୍ 8, 12 ଇୟର୍ସ। ଏ ତ ୟା ମାନେ ପିଢ଼ି ବି ପଳେଇଲେଣି ଅନେକ ପିଲା। ଏମିତି ବି ଆମେ ବି ଶୁଣିବାକୁ ପାଉଥିଲୁ ଯେ କହିବାକୁ ଗଲେ ସେମାନେ ତ ଟିକେ ମାନେ ମାରାତ୍ମକ ମଣିଷ। ଅନେକ ପ୍ରକାର ପିଲାମାନଙ୍କୁ କମେଣ୍ଟ କରିଛି। ଆଉ ଗୋଟେ ପିଲା, ଆମର ସେଡ୍ୟୁଲ କାଷ୍ଟ ପିଲାଟେ, ଗୋଟେ ଝିଅଟେ, ସେ ବି ଆସିକି ଏଫଆଇଆର କରିଛି। କମେଣ୍ଟ ବୋଲେ ସିଭିୟର କମେଣ୍ଟ। ଏମିତିକି ମାନେ ଖାଲି କମେଣ୍ଟ କହିଲେ ହେବନି, ମାନେ ଟୋଟାଲି ଟର୍ଚର। ସେମାନେ କହିବା କଥା, ଆମ ଇଲାକାରେ ତମେ ଯାଉଛ, ଆମେ ଯାହା ଇଚ୍ଛା ତାହା କରିବୁ। ଯେଉଁମାନଙ୍କୁ ଦେଖୁଛନ୍ତି ଟିକେ କ୍ୱାଲିଫାଏଡ଼ ପିଲା, ସମ୍ପତ୍ତି ବାଡ଼ି ଅଛି, ସେଇମାନଙ୍କ ଉପରେ ସେମାନଙ୍କର ବେଶୀ ନଜର ରହୁଛି। ମୋ ଝିଅ 3:30 ବେଳେ କୋଚିଂ ଯାଉଥିଲା। ଚାରି ପାଞ୍ଚଟା ପିଲା ସାଙ୍ଗ ହେଇକି ଯାଉଥିଲେ ମିଶିକି। ଗୋଟେ ଝିଅକୁ ସେ ସାଇକେଲ କ୍ୟାରେଲ ଭିଡ଼ିଲା, ସେ ଯେମିତି ଆଗରେ ପଳେଇଲା, ଏ ବାଇକ୍ଟା ରଖିଦେଲା, ପୁରା ବୁଲେଇକି ରଖିଦେଲା। ତା ସେଇ ପୁଅଟା, ସେଇ ବିଞ୍ଝଳାର ସେ ପୁଅଟା, ତା ନାଁ ମୁଁ କହିପାରିବିନି। ସେ ସେ ବୁଲେଇକି ରଖିଦେଲା, ସାଇକେଲ ଗାଡ଼ିଟାକୁ ବୁଲେଇକି ରଖିଦେଲା।